ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ବହୁଚର୍ଚ୍ଚିତ ବିଞ୍ଝାରପୁର ମନରେଗା ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ ହୋଇଛି, ଯେଉଁ ରିପୋର୍ଟ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଅଗଷ୍ଟ ମାସରୁ ରିପୋର୍ଟ ଆସିଥିଲେ ମଧ୍ୟ ଏଠିକାର ବିଡ଼ିଓ ବିଞ୍ଝାରପୁର ବ୍ଲକ ବିଡ଼ିଓ ମିନତି ଜଗଦେବ ତାକୁ ଲୁଚେଇକି ରଖିଥିଲେ, କାହା ନିର୍ଦ୍ଦେଶରେ ରଖିଥିଲେ ଆପଣମାନେ ଠିକ୍ ଭାବରେ ଅନୁମେୟ କରିପାରୁଥିବେ। ଯେତେବେଳେ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଯେ ଆମକୁ ରିପୋର୍ଟ ଆମ ଚିଠିଟା ଦିଅନ୍ତୁ, ସିଏ ଫାଷ୍ଟ କହିଥିଲେ ଦେବି, କାଲି ଦେବି। ତାପରେ ସେ ମୋତେ ମନା କଲେ, କହିଲେ ଯେ ଆପଣ ଟିକେ ଚେୟାରମ୍ୟାନ୍ଙ୍କୁ ମାଗନ୍ତୁ। ଯେ ଚେୟାରମ୍ୟାନ୍ଙ୍କୁ ମାଗିବାର ଉଦ୍ଦେଶ୍ୟ କ'ଣ? ମୁଁ ତାଙ୍କୁ କହିଲି ମୁଁ କ'ଣ ସରପଞ୍ଚ, ମୁଁ ମୋ କାମ ଅଟକିଛି, ମୁଁ ଚେୟାରମ୍ୟାନ୍ଙ୍କୁ ମାଗିବି? ସେ ଛାଡ଼ନ୍ତୁ। ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଲା ପରେ କଲେକ୍ଟର କହିଲେ ଆପଣ ମାଗନ୍ତୁ। ତେଣୁ ଚିଠି ଆସିଛି ଆମ ପାଖେ, ଯେଉଁ RTIରେ ଆମେ ରିପୋର୍ଟ ମାଗିଲୁ, ରିପୋର୍ଟ ଆସିସାରିଛି। ତିନିଟା ପଞ୍ଚାୟତକୁ, ଆଉରି ଓଳେଇ ଚନ୍ଦନପୁର ଆଉ ବାଙ୍ଗରା ପଞ୍ଚାୟତକୁ 15,72,000 ଟଙ୍କାର ରିକୋଭରି ହୋଇଛି, ଯେ ବିଭିନ୍ନ ଅଧିକାରୀ ଆଉ ପୂର୍ବତନ ସରପଞ୍ଚମାନଙ୍କୁ ସବୁ ହୋଇଛି, ଯେଉଁଟାକି ଏପର୍ଯ୍ୟନ୍ତ ଆମ ଏଠିକାର BDO ତାକୁ ରିକୋଭରି କରିପାରିନାହାନ୍ତି। ଯେଉଁ ଅଧିକାରୀମାନଙ୍କୁ ଏଠି ହୋଇଛି ସେମାନେ ଦେବାକୁ ଦେଇନାହାନ୍ତି କି ମାଗିବାରେ ସଫଳ ହୋଇନାହାନ୍ତି। ତେଣୁ ଆମର ଦାବି, ଯଦି ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ଯଦି ଏଇ ଯେଉଁ ଟଙ୍କା ତାଙ୍କ ଆଦାୟ କରିବା କଥା ହୋଇନି, ଆଦାୟ କରିପାରିନାହାନ୍ତି, ଯେତେ ଶୀଘ୍ର ତାଙ୍କଠୁ ଆଦାୟ କରନ୍ତୁ। ଆଦାୟ ନକଲେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଲୋକାୟୁକ୍ତ ଭେଟିବୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇକି ବ୍ଲକରୁ କରିବୁ। ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ ହୋଇଛି, ଯେଉଁ ରିପୋର୍ଟ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଅଗଷ୍ଟ ମାସରୁ ରିପୋର୍ଟ ଆସିଥିଲେ ମଧ୍ୟ ଏଠିକାର BDO ବିଞ୍ଝାରପୁର ବ୍ଲକ BDO ମିନତି ଜଗଦେବ ତାକୁ ଲୁଚେଇକି ରଖିଥିଲେ, କାହା ନିର୍ଦ୍ଦେଶରେ ରଖିଥିଲେ ଆପଣମାନେ ଠିକ୍ ଭାବରେ ଅନୁମେୟ କରିପାରୁଥିବେ। ଯେତେବେଳେ BDOଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଯେ ଆମକୁ ରିପୋର୍ଟ ଆମ ଚିଠିଟା ଦିଅନ୍ତୁ, ସିଏ ଫାଷ୍ଟ କହିଥିଲେ ଦେବି, କାଲି ଦେବି। ତାପରେ ସେ ମୋତେ ମନା କଲେ, କହିଲେ ଯେ ଆପଣ ଟିକେ ଚେୟାରମ୍ୟାନ୍ଙ୍କୁ ମାଗନ୍ତୁ। ଯେ ଚେୟାରମ୍ୟାନ୍ଙ୍କୁ ମାଗିବାର ଉଦ୍ଦେଶ୍ୟ କ'ଣ? ମୁଁ ତାଙ୍କୁ କହିଲି ମୁଁ କ'ଣ ସରପଞ୍ଚ, ମୁଁ ମୋ କାମ ଅଟକିଛି, ମୁଁ ଚେୟାରମ୍ୟାନ୍ଙ୍କୁ ମାଗିବି? ସେ ଛାଡ଼ନ୍ତୁ। ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଲା ପରେ କଲେକ୍ଟର କହିଲେ ଆପଣ ମାଗନ୍ତୁ। ତେଣୁ ଚିଠି ଆସିଛି ଆମ ପାଖେ, ଯେଉଁ RTIରେ ଆମେ ରିପୋର୍ଟ ମାଗିଲୁ, ରିପୋର୍ଟ ଆସିସାରିଛି। ତିନିଟା ପଞ୍ଚାୟତକୁ, ଆଉରି ଓଳେଇ ଚନ୍ଦନପୁର ଆଉ ବାଙ୍ଗରା ପଞ୍ଚାୟତକୁ 15,72,000 ଟଙ୍କାର ରିକୋଭରି ହୋଇଛି, ଯେ ବିଭିନ୍ନ ଅଧିକାରୀ ଆଉ ପୂର୍ବତନ ସରପଞ୍ଚମାନଙ୍କୁ ସବୁ ହୋଇଛି, ଯେଉଁଟାକି ଏପର୍ଯ୍ୟନ୍ତ ଆମ ଏଠିକାର BDO ତାକୁ ରିକୋଭରି କରିପାରିନାହାନ୍ତି। ଯେଉଁ ଅଧିକାରୀମାନଙ୍କୁ ଏଠି ହୋଇଛି ସେମାନେ ଦେବାକୁ ଦେଇନାହାନ୍ତି କି ମାଗିବାରେ ସଫଳ ହୋଇନାହାନ୍ତି। ତେଣୁ ଆମର ଦାବି, ଯଦି ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ଯଦି ଏଇ ଯେଉଁ ଟଙ୍କା ତାଙ୍କ ଆଦାୟ କରିବା କଥା ହୋଇନି, ଆଦାୟ କରିପାରିନାହାନ୍ତି, ଯେତେ ଶୀଘ୍ର ତାଙ୍କଠୁ ଆଦାୟ କରନ୍ତୁ। ଆଦାୟ ନକଲେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଲୋକାୟୁକ୍ତ ଭେଟିବୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇକି ବ୍ଲକରୁ କରିବୁ।